Good evening everyone. ପ୍ରଧାନମନ୍ତ୍ରୀ ଯୋଜନାରେ ଆପଣଙ୍କର ନାଁ ଅଛି କି ନାହିଁ କେମିତି ଜାଣିବେ? ଚାଲନ୍ତୁ ଦେଖିବା। 2020-21 ପାଇଁ ନୂଆ ଲିଷ୍ଟ ୱେବସାଇଟ୍ରେ ଆସିଯାଇଛି। ସେଇଟା ଦେଖିବା ପାଇଁ ଗୁଗୁଲ୍ କ୍ରୋମ୍ ଓପନ୍ କରନ୍ତୁ। ଗୁଗୁଲ୍ କ୍ରୋମ୍ରେ ସର୍ଚ୍ଚ କରନ୍ତୁ rh.odisha.gov.in। ଏଇଟା ସର୍ଚ୍ଚ ହେଲା ପରେ ଟିକେ ସ୍କ୍ରୋଲ୍ କରିକିନା ଏଣ୍ଟାଇଟେଲମେଣ୍ଟ କାର୍ଡ଼ ହୋଲ୍ଡର ଉପରେ କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କଲା ପରେ କିଛି ସମୟ ପରେ ଆପଣଙ୍କୁ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ ସମ୍ବଲପୁର ଦେଇଦେଲି ମୁଁ। ଆପଣ ନିଜର ଡିଷ୍ଟ୍ରିକ୍ଟ ଦେଇ ଚେକ୍ କରିପାରିବେ। ତାପରେ ଆପଣଙ୍କର ବ୍ଲକ୍ ଦେବେ। ଆପଣ ଦେଇଦେଲେ ଆପଣଙ୍କର ବ୍ଲକ୍। ତାପରେ ଦିଅନ୍ତୁ ପଞ୍ଚାୟତ। ଆପଣ ଯେଉଁ ପଞ୍ଚାୟତ ରହିଥିବେ, ଯେକୌଣସି ପଞ୍ଚାୟତ ଆପଣ ଦେଇପାରିବେ। ତାପରେ ଦିଅନ୍ତୁ ଭିଲେଜ୍। ଆପଣ ଭିଲେଜ୍ ବି ଦେଇପାରିବେ, ଆଉ ସବୁ ଭିଲେଜ୍ ଯଦି ଏକା ଟାଇମ୍ରେ ଦେଖିବାକୁ ଚାହୁଁଛନ୍ତି, ଅଲ୍ ବି କ୍ଲିକ୍ କରିପାରିବେ, ଅଲ୍। ତାପରେ ଆପଣଙ୍କର କ୍ୟାଟେଗୋରୀ, କ୍ୟାଟେଗୋରୀ ଗୋଟିଏ ବି ଦେଇପାରିବେ ଆପଣଙ୍କର, ଏବଂ ସବୁ କ୍ୟାଟେଗୋରୀର ଦେଖିବାକୁ ଚାହୁଁଥିଲେ ଅଲ୍ ବି ଦେଇପାରିବେ। ଅଲ୍ ଦେଲା ପରେ ସର୍ଚ୍ଚ କରନ୍ତୁ। ଏଇଟା ଟୋଟାଲ୍ ଲିଷ୍ଟଟା ବାହାରିବ ଏସ୍ ଟି, ଏସ୍ ସି, ଓ ବି ସି ପାଇଁ, ସେଥିପାଇଁ ଟିକେ ସମୟ ଲାଗିବ। କିଛି ସମୟ ଅପେକ୍ଷା ପରେ କଲା ପରେ ଏଇଟା ଅଟୋମେଟିକ୍ ଆସିଯିବ ଆପଣଙ୍କର ନାଁ। ନାଁଟା ଠିକ୍ ସମୟରେ ଠିକ୍ ଭାବରେ ଦେଖିବା ପାଇଁ ଗୁଗୁଲ୍ କ୍ରୋମ୍ର ଅପସନ୍କୁ ଯାଇକିନା ଡେସ୍କଟପ୍ ସାଇଟ୍ କରିଦିଅନ୍ତୁ। ଡେସ୍କଟପ୍ ସାଇଟ୍ କରିଦେଲା ପରେ ଆପଣଙ୍କର ଟୋଟାଲ୍ ଆପଣଙ୍କର ଯେଉଁ ସିଲେକ୍ଟେଡ଼ ପଞ୍ଚାୟତର ଲିଷ୍ଟ ଆସିଯିବ। ଏଠି ଆପଣ ଦେଖିପାରିବେ ଆପଣଙ୍କର ନାଁ ଅଛି କି ନାହିଁ। ଆପଣ ଏଠି ଗୁଗୁଲ୍ କ୍ରୋମ୍ର ଏଇ ଅପସନ୍କୁ ଯାଇକିନା ନେକ୍ସଟ ଫାଇଣ୍ଡ ଇନ୍ ପେଜ୍ ଅପସନ୍କୁ ଯାଇକିନା ଆପଣ ଆପଣଙ୍କର ନାଁ ବି ମଧ୍ୟ ସର୍ଚ୍ଚ କରିପାରିବେ। ଆପଣ ଯେକୌଣସି ନାଁ ସର୍ଚ୍ଚ କରିପାରିବେ। ଯେଉଁ ନାଁ ଏଇ ଲିଷ୍ଟରେ ଅଛି, ସେମାନେ ମାର୍ଚ୍ଚ 5 ତାରିଖ ବିଜୁ ଜୟନ୍ତୀ ଦିନ ଏଣ୍ଟାଇଟେଲମେଣ୍ଟ କାର୍ଡ଼ ଗୋଟେ ପାଇପାରିବେ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଏଣ୍ଟାଇଟେଲମେଣ୍ଟ କାର୍ଡ଼ ଗୋଟେ ଦିଆଯିବ, ଯେଉଁ କାର୍ଡ଼ରେ ଆପଣଙ୍କୁ ଘର ଦିଆଯିବ ବୋଲି ଲେଖାଥିବ। ଠିକ୍ ଅଛି, thank you.